2024 ନିର୍ବାଚନ ପାଇଁ ନିରଞ୍ଜନଙ୍କ ଆଶୀର୍ବାଦ ସମାବେଶ। ସମ୍ପ୍ରତି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ବିଗୁଲ ଜୋରଦାର ବାଜିଛି। କଂଗ୍ରେସ ଦଳ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ପ୍ରଥମେ ସେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଏକ ଜନସମାବେଶ ବାରିକପୁର ତୋଡ଼ଗାଠାରେ କରିଥିଲେ। ଉକ୍ତ ସମାବେଶକୁ ଏତେ ସଂଖ୍ୟାରେ କଂଗ୍ରେସ ସମର୍ଥକମାନେ ଆସିଥିଲେ ଯେ ସେ ସ୍ଥାନ ଜନସମୁଦ୍ର ପାଲଟି ଯାଇଥିଲା। ପ୍ରାୟ 40,000ରୁ ଅଧିକ ଲୋକଙ୍କର ଆଶୀର୍ବାଦ ନେଇ ନିରଞ୍ଜନ ବାବୁ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ବାରିକପୁର ବନ୍ଥ କେନ୍ଦୁଆପଦା ରାସ୍ତାରେ ପ୍ରବଳ ଚାରିଚକିଆ ଯାନ ଏବଂ ମୋଟର ସାଇକେଲରେ ଲୋକମାନେ ଆସିଥିବାରୁ ରାସ୍ତା ଜାମ୍ ହୋଇଯାଇଥିଲା, ଯାହାଫଳରେ ଆଗରପଡ଼ା ବନ୍ଥ ଅଞ୍ଚଳରୁ ବହୁ କଂଗ୍ରେସ ପ୍ରେମୀ ସଭାସ୍ଥଳରେ ପହଞ୍ଚି ପାରି ନଥିଲେ ବୋଲି କିଛି ଲୋକଙ୍କ ଠାରୁ ପ୍ରକାଶ। କିଛି ବୋଲେରୋ ମଧ୍ୟ ଗାଡ଼ି ଫେରେଇ ନେଇଯାଇଥିଲେ ବୋଲି ଡ୍ରାଇଭରମାନେ ମତ ପ୍ରକାଶ କରିଛନ୍ତି। ଜନସାଧାରଣଙ୍କ ଠାରୁ ପ୍ରକାଶ ଯେ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସଭା ଆୟୋଜନ ହୋଇଥିବା ବେଳେ ପୂର୍ବତନ ଭଦ୍ରକ ଜିଲ୍ଲା ସଭାପତି ସୁବ୍ରତ ଦାସ, ବନ୍ତ ବ୍ଲକ ସଭାପତି ରାଜୁ ସ୍ୱାଇଁ, ଯୁବ ସଭାପତି ସୁଧାଂଶୁ ନାୟକ ଏବଂ ଭଣ୍ଡାରୀପୋଖରୀ ବ୍ଲକର ସଭାପତି ଏବଂ ଯୁବ ନେତୃତ୍ୱମାନେ ଏହାକୁ ସାକାର କରିଥିଲେ। ଏହି ସମାବେଶରେ ବିଧାୟକ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇଥିବା ନିରଞ୍ଜନ ପଟ୍ଟନାୟକ ମୁଖ୍ୟ ଆକର୍ଷଣ ଥିବାବେଳେ ସାଂସଦ ପ୍ରାର୍ଥୀ ଅନନ୍ତ ସେଠୀ, ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ା, ଭଦ୍ରକ ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ଦାସ ଏବଂ ଅନ୍ୟ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଏହା ଆଶୀର୍ବାଦ ସମାବେଶ ନୁହେଁ, ଏହା ନିରଞ୍ଜନ ବାବୁଙ୍କ ବିଜୟ ସମାବେଶ ବୋଲି ବହୁ ସ୍ଥାନରେ ଚାହା ଖଟିରେ ଜନମତ ପ୍ରକାଶ ପାଉଛି। ବ୍ୟୁରୋ ରିପୋର୍ଟ, ଆବାଜ ଓଡ଼ିଆ। ବାସୀଙ୍କ ପାଖରେ ଚିର ଋଣୀ। ସେମାନେ ଏତେ ସଂଖ୍ୟକ ଲୋକ ଆସି ମୋତେ ମା ଭଉଣୀମାନେ, ଭାଇମାନେ ଆଶୀର୍ବାଦ କରିବେ, ଇଏ ମୁଁ ମୋର ଧାରଣା ନଥିଲା। ସେଥିପାଇଁ ମୁଁ ତାଙ୍କ ପାଖରେ ଚିର ଋଣୀ। ଆପଣ ପାଇଥିଲେ, ଏଥର ଆଶା କରୁଛନ୍ତି କେତେ ଭୋଟ ମିଳିବ? ଗତ ଥର ମୁଁ ଆସିନାହିଁ, ପ୍ରଚାର କରିନାହିଁ। ମୋତେ ଭଦ୍ରକବାସୀ, ଭଣ୍ଡାରୀପୋଖରୀବାସୀ 62,000 ଭୋଟ ଦେଇଥିଲେ। ମୁଁ ସେଥିରେ ଉତ୍ସାହିତ। ସେଥିପାଇଁ ଯେହେତୁ ମୋର ଏଇଟା ପୂର୍ବ ପିତୃପୁରୁଷଙ୍କ ଜାଗା, ସେ ଜାଗାର ସେବା ସାର୍ଥକ କରି ଭଣ୍ଡାରୀବାସୀଙ୍କ ପାଖରେ। ଭଣ୍ଡାରୀରେ ଶାସନ କରିଛି, କିନ୍ତୁ ଭଣ୍ଡାରୀ ପୋଖରୀ ସେତେଟା ଉନ୍ନତି ହେଇନି, କ'ଣ କହିବେ? ଭଣ୍ଡାରୀ ପୋଖରୀ କାହିଁ କହୁଛନ୍ତି ଆପଣ? ଭଦ୍ରକ ଜିଲ୍ଲାରେ କ'ଣ ଉନ୍ନତି ହେଇଛି? ଭଦ୍ରକ ଜିଲ୍ଲା ଅବହେଳିତ, ତା ଭିତରେ ଭଣ୍ଡାରୀ ପୋଖରୀ ମଧ୍ୟ ଅବହେଳିତ। ହବନି। ମୋର ସେ ସ୍ୱାଭିମାନ ଅଛି, ହିସାବରେ ଏ ସ୍ୱାଭିମାନ ବିକାଶର ରାସ୍ତା ଏବଂ ଆଦର୍ଶ ହେବା ପାଇଁ।